ॐ नमो भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशु अनंताय। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमः। हे कृष्ण करुणा सिंधु दीनबंधु जगतपते गोपेश गोपिका कांत राधाकांत नमोस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि मुखं करोति वाचालं पंगुं लंघयते गिरिं जतु कृपातमहं वंदे परमानंद माधवं। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सूरे। हरे मुरारे मधुकैट भारे गोविंद गोपाल मुकुंद सूरे। जगेश नारायण कृष्ण विष्णु निराश्रयमन जगदीश रक्ष। जगेश नारायण कृष्ण विष्णु निराश्रयमां जगदीश रक्ष। निराश्रयमां जगदीश रक्ष। निराश्रयमां जगदीश रक्ष। निराश्रयमां जगदीश रक्ष। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। मदीय प्राण इष्ट प्राणवल्लभ सर्व अवतार सार कोटि मनमथ मथित मोर इष्टदेव भगवान क्षीराब्धिशाई शिशुनंद को प्रभु जगन्नाथ स्वरूप ये सेवक प्रणाम निवेदन करुचि। समस्त सद्गुरुदेव मान ये सेवक गुरुदेव विश्वप्रेमी बलिया स्वरूप प्रणाम निवेदन करुचि। अगणित श्रोता मान जो श्रोता मैंने प्रतिदिन भाव भागवत कार्यक्रम श्रवण करुचंति ସେମାନଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। କଥା ଶୁଣି ଶୁଣି ମୁକ୍ତି ପାଇଯାଆନ୍ତି ଏବଂ ସେଇ କଥାକୁ ଶୁଣି ଶୁଣି ମୁକ୍ତି ପାଇଥିଲେ ଭକ୍ତ ଦ୍ରୋଣାଚାର୍ଯ୍ୟ। ଆପଣ ଭାବିବେ ସମସ୍ତେ ତ ସମସ୍ତଙ୍କୁ ଭକ୍ତ କହୁଛନ୍ତି, ଦ୍ରୋଣାଚାର୍ଯ୍ୟଙ୍କୁ ଭକ୍ତ କେମିତି କହିଲେ, କି ବଡ଼ ଆଶ୍ଚର୍ଯ୍ୟର କଥା ନା। ଦ୍ରୋଣାଚାର୍ଯ୍ୟ ବି ହେଉଛନ୍ତି ଜଣେ ଭକ୍ତ। ଯେତେବେଳେ ଭଗବାନ କୃଷ୍ଣ ଦ୍ରୋଣଙ୍କ ଆଗରେ ଛିଡ଼ା ହୋଇଥିଲେ ଯୁଦ୍ଧକ୍ଷେତ୍ରରେ, ସେତେବେଳେ ଦ୍ରୋଣଙ୍କ ମନ ଭିତରେ ଅନେକ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନକୁ ଭଗବାନ କୃଷ୍ଣଙ୍କ ଆଗରେ କହିଥିଲେ। ଏବଂ ଦ୍ରୋଣ ପଚାରୁଥାନ୍ତି, ମୋ ପ୍ରଭୁ କୃଷ୍ଣ ଗୋଟେ ଗୋଟେ ଉତ୍ତର ଦେଉଥାନ୍ତି।
ଦ୍ରୋଣ କହୁଛନ୍ତି, ହେ ପ୍ରଭୁ ଆପଣ ମୋତେ କହୁଛନ୍ତି ମୁଁ ମହାନ୍ଧ ଭିତରେ ରହିଯାଇଛି, ମୋ ପୁତ୍ର ପାଇଁ ଅଧର୍ମ ପଥରେ ରହିଛି, ପୁତ୍ର ପାଇଁ ମୁଁ ମୋତେ କୌରବଙ୍କର ସାଥ ଦେବା ପାଇଁ ପଡ଼ିଲା। ପ୍ରଭୁ ସତରେ ଆପଣ କହିଲେ ମୁଁ କ'ଣ କରିଥାନ୍ତି, ମୋ ପରିସ୍ଥିତି ସେଭଳି ଥିଲା। ମା ଛେଉଣ୍ଡ ପିଲାଟି ଅସୁସ୍ଥ, ମା ତାଙ୍କ ମା ଚାଲି ଯାଇଥିଲେ, ତାଙ୍କ ମା ନଥିଲେ, ଏବଂ ଦ୍ୱିତୀୟରେ ଯେ ସେ ଯେଉଁ ପତ୍ନୀ ଗ୍ରହଣ କରିଥିଲେ ତାଙ୍କୁ କହିଥିଲେ ଗୋଟେ କଥା, ତମ ସହିତ ମୋର କୌଣସି ସମ୍ପର୍କ ରହିବନି, କେବଳ ମୁଁ ତମକୁ ଏଇଥିପାଇଁ ବିବାହ କରିବି ମୋର ପୁତ୍ର ଅସୁସ୍ଥ ମାର ଯତ୍ନ ନେବ, ତମେ ତାଙ୍କ ଭିତରେ ମୋତେ ଦେଖିବ, ମୋ ଭିତରେ ତାକୁ ଦେଖିବ, କାରଣ ସିଏ ହେଉଛି ମୋର ଅତି ପ୍ରିୟ ପୁତ୍ର ଅସୁସ୍ଥ ମା। ସେଇଆ ମଧ୍ୟ କରିଥିଲେ, ଅସୁସ୍ଥ ମାଙ୍କୁ ବହୁତ ସ୍ନେହ ପ୍ରେମ ଭଲ ପାଇ ଦେଇଥିଲେ ତାଙ୍କର ଦ୍ୱିତୀୟ ମାତା, ଦ୍ରୋଣଙ୍କର ଦ୍ୱିତୀୟ ସ୍ତ୍ରୀ, ଦ୍ୱିତୀୟ ମାତା ହେଇଥିଲେ ମଧ୍ୟ କେବେ ଅବହେଳା କରିନଥିଲେ ଅସୁସ୍ଥ ମାଙ୍କୁ। ଭଗବାନ କୃଷ୍ଣଙ୍କ ଆଗରେ ଯେତେବେଳେ ଏଇ କଥା କହିଛନ୍ତି, ଭଗବାନ କୃଷ୍ଣ ତାର ଯଥାର୍ଥ ଉତ୍ତର ଦେଇ କହିଲେ, ସବୁ ଭିତରେ ଦେଲ, ସବୁ କଥା କଲ, କିନ୍ତୁ ଗୋଟିଏ କଥା ଦେଲନି, ତାହା ହେଉଛି ସଂସ୍କାର। ଆଜି ସମାଜ ଭିତରେ, ଆଜି ପରିବେଶ ଭିତରେ, ଆଜି ତାହା ହିଁ ଅଭାବ ହେଉଛି, ଆଉ ସେଇ ଅଭାବ ପାଇଁ ଦୁର୍ଯ୍ୟୋଧନଙ୍କର ସାଥ ଦେଇଛନ୍ତି, ଦୁର୍ଯ୍ୟୋଧନଙ୍କୁ ସହଯୋଗ କରୁଛନ୍ତି ଅଧର୍ମ କାର୍ଯ୍ୟ କରିବା ପାଇଁ। ମୋ ନଟବର କାହ୍ନା ବୁଝେଇଦେଲେ ଦ୍ରୋଣଙ୍କୁ, ଦ୍ରୋଣ ବୁଝିଗଲେ ବାସ୍ତବରେ ମୋ ଜୀବନରେ କ'ଣ ଭୁଲ। ବାସ୍ତବରେ ଜୀବନ ଯେତେବେଳେ ଆମେ ଭୁଲ ଜାଣିଦବା ନା, ସେତେବେଳେ ଆମ ଜୀବନର ସବୁକିଛି ପାପ ଆପେ ଆପେ ଧୂତ ହେଇଯିବ। ଏଇ ଜୀବ ନିଶ୍ଚିତ ଭାବରେ ଜୀବ ଯୁଦ୍ଧ ସରିଯାଇଛି, କିଛି କିଛି ବାକି ରହିଛି। ଦୁର୍ଯ୍ୟୋଧନ ଖଣ୍ଡିଆ ଖାବରା ହେଇକି ଯନ୍ତ୍ରଣା ରତରେ ପଡ଼ିଯାଇଛି, ଅସୁସ୍ଥ ମା ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଅସୁସ୍ଥ ମା କହୁଛନ୍ତି, ଶୁଣ ଟିକେ, ମୋତେ ଯଦି ପ୍ରଥମରୁ ତମେ ଯଦି ମୋତେ ସେନାପତି କରିଥାନ୍ତ ନା, ମୁଁ ତମକୁ ବିଜୟ ଦେଇଥାନ୍ତି, ବିଜୟର ପତାକା ତୁମେ ଉଡ଼େଇଥାନ୍ତ, ତମେ କିନ୍ତୁ ମୋ କଥା ମାନିଲନି, ବଡ଼ ବଡ଼ ଯୋଦ୍ଧାମାନଙ୍କୁ ଭାବିକି ପିତା ମା ଭୀଷ୍ମଙ୍କୁ ଧଇଲ, କର୍ଣ୍ଣଙ୍କୁ ଧଇଲ, ମୋତେ ଥରେ ଟିକେ ପଚାରିଲନି। ଏବେ ବି ସମୟ ଅଛି, ମୋତେ କୁହ, ମୁଁ ତମ ଆଗରେ ଆଣିକି ସେ ପଞ୍ଚୁ ପାଣ୍ଡବଙ୍କର ମୁଣ୍ଡ କାଟିକି ଆଣିଦେବି। ଦୁର୍ଯ୍ୟୋଧନ ମରିବାକୁ ଗଲାଣି, ତଥାପି ମୃତ୍ୟୁ ଶଯ୍ୟାରେ ଥାଇକି ମଧ୍ୟ ତା ମନ ଭିତରୁ ଅହଙ୍କାର ଯାଉନି, ଜିଦ ଯାଉନି, ଅଯଥା ଜିଦ ଅଯଥା ଅହଙ୍କାର ପାଇଁ କହୁଛି, ଯା ପାଞ୍ଚ ଜଣଙ୍କୁ, ପାଞ୍ଚ ଜଣଙ୍କ ମୁଣ୍ଡ ଆଣିକି ମୋତେ ଦେଇଦେ। ଅସୁସ୍ଥ ମା ଚାଲିଲେ, ଅସ୍ତ୍ର ଧରିଛନ୍ତି, ଶସ୍ତ୍ର ଧରିଛନ୍ତି, ମାରିବା ପାଇଁ ଚାଲିଗଲେ। ଏପଟେ ଭଗବାନ କୃଷ୍ଣ ପଞ୍ଚୁ ପାଣ୍ଡବଙ୍କ ପାଖରେ ବସିଛନ୍ତି, ଦ୍ରୌପଦୀ ବସିଛନ୍ତି। ଦ୍ରୌପଦୀଙ୍କର ନାଁ, ଅନ୍ୟ ନାମ ହେଉଛି କୃଷ୍ଣା, ଭଗବାନ କୃଷ୍ଣ ତାଙ୍କୁ ଭଲ ପାଇକି ଡାକନ୍ତି କୃଷ୍ଣା ବୋଲି। ଭଗବାନ କୃଷ୍ଣ କହୁଛନ୍ତି, ଏଇ ଯେଉଁ ସୁନ୍ଦର ପରିବେଶରେ ଆମେ ଚାଲ ବୁଲିବା, ଟିକେ ବୁଲିବା ପାଇଁ ଜଙ୍ଗଲ ଆଡ଼କୁ ଯାଇଛନ୍ତି, ନଦୀ ତଟ ଆଡ଼କୁ ଯାଇଛନ୍ତି। ତାଙ୍କର
ପାଞ୍ଚ ପୁତ୍ର ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଯୁଦ୍ଧ ଶିବିର ଭିତରେ ଶୋଇଥିଲେ। ବୁଲୁ ବୁଲୁ କଥା ହଉଛନ୍ତି, ସମସ୍ତେ କଥା ହଉଛନ୍ତି। ପଞ୍ଚୁ ପାଣ୍ଡବ କଥା ହଉଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି ହସ ଚାଲିଛି। ପିଲାମାନେ ଥକା ହେଇକି, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ଥକା ହେଇକି ପାଞ୍ଚ ଜଣ ପୁତ୍ର ଶୋଇ ପଡ଼ିଛନ୍ତି। ଆଉ ଏଇ ସମୟରେ ଦ୍ରୌପଦୀଙ୍କର ଗୋଟିଏ କଥା ମନେ ପଡ଼ିଯାଇଛି, ଯୁଦ୍ଧ ହେବା ପୂର୍ବରୁ ଯେତେବେଳେ କୁରୁସଭା ଭିତରେ ବିବସ୍ତ୍ର କରି ଦିଆଯାଇଥିଲା, କ୍ରୋଧାନ୍ୱିତ ଥିଲେ। ତା ପରବର୍ତ୍ତୀର କଥା ସେ ବହୁତ ମନ ଦୁଃଖ କରିଥିଲେ, ଯୁଦ୍ଧ ପାଇଁ ମଧ୍ୟ ତାଙ୍କ ମନ ଭିତରେ ବହୁତ ଇଚ୍ଛା ଥିଲା। ଭଗବାନ କୃଷ୍ଣ କହିଲେ, ଦ୍ରୌପଦୀ ତୁମେ ଯେଉଁ ଯୁଦ୍ଧ କରିବା ପାଇଁ ଚେଷ୍ଟା କରୁଛ, ଯୁଦ୍ଧ ପାଇଁ ତୁମେ ଉଜ୍ଜୀବିତ କରୁଛ, ଜାଣିଛ ଯୁଦ୍ଧର ଫଳାଫଳ କ'ଣ? ଦ୍ରୌପଦୀ କହିଲେ, ଯୁଦ୍ଧର ଫଳାଫଳ ହେଉଛି ମୃତ୍ୟୁ, ନଷ୍ଟ, ଅନେକ ନାରୀମାନେ ବିଧବା ହେବେ, ହେଲେ ବି ଯୁଦ୍ଧ ହେବା ଦରକାର। ସେ କୌରବର ଦୁର୍ଯ୍ୟୋଧନ ଦୁଶାସନ ଏମାନେ ସବୁ ମୃତ୍ୟୁବରଣ କରିବା ଦରକାର, ଏଇ କଥା ସେ କହିଦେଲେ। ଭଗବାନ କୃଷ୍ଣ କହୁଛନ୍ତି, ତୁମେ ଯୁଦ୍ଧ କେଉଁଥି ପାଇଁ କରିବ? କ୍ରୋଧ ଦ୍ୱାରା ପ୍ରତିଶୋଧ ପରାୟଣ ହେଇ ଯୁଦ୍ଧ କରାଯାଏନି। ଯଦି ତୁମର କିଏ ଅନିଷ୍ଟ କରି ତୁମେ କ୍ଷମା ଦେଇପାର, ଯଦି ତୁମେ ପ୍ରତିଶୋଧ ପରାୟଣ ହେଇକି ଯୁଦ୍ଧ କଲ ନା, ତାହେଲେ ତୁମର ନଷ୍ଟ ହବ, ସମାଜର ବି ନଷ୍ଟ ହବ। ହାତ ଯୋଡ଼ିଦେଲେ ଦ୍ରୌପଦୀ, କହୁଛନ୍ତି ମୁଁ ସେଇଆ ଚାହୁଁନି ପ୍ରଭୁ, ମୁଁ ଚାହୁଁଛି ଯଦି ଗୋଟେ ରାଜବଧୁ ସାମ୍ରାଜ୍ଞୀ ରାଜାମାନଙ୍କର ରାଜା ମହାରାଜାଙ୍କର ସମ୍ରାଟଙ୍କର ପତ୍ନୀ ସାମ୍ରାଜ୍ଞୀଙ୍କୁ ଯଦି ଏଭଳି ବିବସ୍ତ୍ର କରି ଦିଆଯାଇପାରିଲା, ତାହେଲେ ସାଧାରଣ ନାରୀଙ୍କର ଅବସ୍ଥା କ'ଣ ପ୍ରଭୁ? ଏବେ ଭଗବାନ କୃଷ୍ଣ ଯାଇକି ମୁଣ୍ଡ ଟୁଙ୍ଗାରିଲେ, ହଁ ମାରିଲେ, ମୋ ଭିତରେ ଦୁଃଖ ପଡ଼ିଛି ବୋଲି ଯେ କେବଳ ଯେ ମୁଁ ସେଇ ପ୍ରତିଶୋଧ ପରାୟଣ ହେଇଯିବି ତାହା ନୁହଁ। କର୍ଣ୍ଣ, ଯଦି କର୍ଣ୍ଣ ଯେଉଁଭଳି ଭାବରେ ଜଣେ ମହାନ ଯୋଦ୍ଧା ଥିଲେ ନା, ଯଦି ସେ ଯୋଦ୍ଧା ଯଦି ଯୁଦ୍ଧ କରିଥାନ୍ତେ କ'ଣ ବୋଲି କ'ଣ ପାଇପାରିଥାନ୍ତେ? ଭଗବାନ କୃଷ୍ଣ ତାଙ୍କୁ ପଚାରିଲେ, ହେ କର୍ଣ୍ଣ ତୁମେ କ'ଣ କରିଲ, ତୁମେ ଜୀବନଟାକୁ କ'ଣ ତୁମେ କରିଦେଲ? କହିଲେ, ମୋତେ ସମସ୍ତେ ରାଧେୟ କହିଲେ, ମୋତେ ଯୁଦ୍ଧ କରିବା ପାଇଁ ମୋତେ କିଏ ଅଧିକାର ଦେଲେନି, ତାହେଲେ ମୁଁ କ'ଣ କରିଥାନ୍ତି? ଏହାର ଅର୍ଥ କ'ଣ? ତୁମେ ଅଧର୍ମର ପକ୍ଷ ନେଇକି ଯୁଦ୍ଧ କରିବ? ଏ ପ୍ରତିଟି ଜୀବନ ଧର୍ମ ଅଧର୍ମକୁ ନେଇକି ପ୍ରତିଟି କ୍ଷଣରେ ଯୁଦ୍ଧ ଚାଲିଛି। କେତେବେଳେ କୋଉ ଜୀବନ ଅଧର୍ମ ପଥରେ ଯାଉଛି ଯେ ଯାଉଛି, କୋଉ ଜୀବନ ଧର୍ମ ପଥରେ ଯାଉଛି ଯେ ଯାଉଛି, ବିଚାର ଶକ୍ତି ତୁମେ ଭୁଲିଗଲ କ୍ରୋଧରେ। କର୍ଣ୍ଣ କହୁଛନ୍ତି, ପ୍ରଭୁ ମୁଁ କ'ଣ କରିଥାନ୍ତି ଆପଣ ତାହେଲେ କହୁଥିଲେ? କହିଲେ, ତୁମେ ଧର୍ମର ପକ୍ଷ ନେବାର ଥିଲା, ତାହେଲେ ମୋ ବନ୍ଧୁ ମୋତେ ମାନ ଦେଇଛି, ସମ୍ମାନ ଦେଇଛି, ମୋତେ ମୁକୁଟ ଦେଇଛି, ସମସ୍ତଙ୍କ ଆଗରେ ଯେତେବେଳେ ସଭା ଭିତରେ ମୋତେ ଅପମାନିତ କରାଗଲା, ସିଏ ମୋତେ ନିଜର କରି ନେଇଗଲେ, ମୋତେ ରାଜ୍ୟ ଦେଲେ। କହିଲେ, ତୁମ ପାଖରେ ସାମର୍ଥ୍ୟ ଥିଲା ବୋଲି ତୁମକୁ ରାଜ୍ୟ ଦେଲେ, ତୁମକୁ ହାତର ବାରିଶ କରିବ ବୋଲି ତୁମକୁ ରାଜ୍ୟ ଦେଲେ, କେବେଳେ ତୁମେ ଥରେ ଚିନ୍ତା କରିଛ? ତୁମେ ଜଣେ ଅଶ୍ୱଚାଳକଙ୍କର ପୁତ୍ର ବୋଲି, ରାଧେୟଙ୍କର ପୁତ୍ର ବୋଲି, ଶୂଦ୍ର ଜାତି ବୋଲି ତୁମକୁ ଶିକ୍ଷା ଦିଆଗଲାନି, ଦ୍ରୋଣ ତୁମକୁ ଶିକ୍ଷା ଦେଲେନି, ହଁ ତୁମେ ଏଇ କଥା ଭାବିଦେଲ, ଏଇ ସମାଜ ତୁମକୁ ଗ୍ରହଣ କଲାନି, କ'ଣ ତୁମେ ରାଜା ହେଇଯିବା ପରେ କ'ଣ ତୁମ ଭଳି ଅନେକ ଶୂଦ୍ରମାନେ, ତୁମ ଭଳି ଅନେକ ପତିତମାନେ କ'ଣ ଶିକ୍ଷା ପାଇପାରିଥିଲେ? କେବେ ଏ କଥା ଚିନ୍ତା କରିଛ? ଆଶ୍ଚର୍ଯ୍ୟ ହେଇଗଲେ କର୍ଣ୍ଣ। କହିଲେ, ତୁମ ପାଖରେ ସାମର୍ଥ୍ୟ ଥିଲା ବୋଲି ତୁମକୁ ଆସନ ଦେଇଦେଲ ବୋଲି ତୁମେ ନୀରବରେ ବସିଗଲ, ଅଧର୍ମର ସାଥ ଦେଇଦେଲ। ଯଦି ତୁମ ପାଖରେ ସାମର୍ଥ୍ୟ ଥିଲା, ତୁମେ ଚାହିଁଥିଲେ ସ୍ୱତନ୍ତ୍ର ଭାବରେ ରହିପାରି ଏକ ସଂଗ୍ରାମ କରିଥାନ୍ତ, ଯାହା ତୁମ ଜୀବନ ଭିତରେ ଯେଉଁ ଦୁଃଖ ଆସିଲା
ସେଇ ଦୁଃଖ ଯେମିତି ଅନ୍ୟ ପିଲାମାନଙ୍କ ଜୀବନରେ ନ ଆସୁ, ଅନ୍ୟ ପିଲାମାନେ ଯେମିତି ଶିକ୍ଷାରୁ ବିଚ୍ୟୁତ ନ ହୁଅନ୍ତୁ, ସମସ୍ତେ ଯେମିତି ଶିକ୍ଷା ପାଇବାର ଯୋଗ୍ୟ ହୁଅନ୍ତୁ, ସେ କଥା ତମେ ଭାବିଥାନ୍ତ। କିନ୍ତୁ ତମେ ଦୁର୍ଯ୍ୟୋଧନଙ୍କ ସହିତ ମିଶିଗଲ ସତ, କିନ୍ତୁ ଏହାର ଅର୍ଥ ନୁହଁ ହସ୍ତିନାପୁରର ପ୍ରତିଟି ଅବହେଳିତ ଦଳିତମାନେ ଶିକ୍ଷା ପାଇଲେ, ସବୁ ଅଶୁଚାଳକମାନଙ୍କର ପୁତ୍ରମାନେ ଶିକ୍ଷା ପାଇଲେ, ତାହା ତୁମେ କରିପାରିଲନି। ନିଜର ଦୁଃଖକୁ ଯିଏ ସମାଜର ଦୁଃଖ ବୋଲି ଭାବିପାରେ, ତେବେ ଯାଇକି ସମାଜ ପରିବର୍ତ୍ତନ ହେବ। ପାଟି କରୁଥିବେ ପାଟି କରୁଥିବେ, ଯଦି କୌଣସି ଦଳ ଆସିକି କହିଦେଲା ଆମେ ତୁମକୁ ଭଲ ପଦବୀ ଦେବୁ, ଆମେ ସଟାସ କିଣା ଡେଇଁ ପଡ଼ିଲୁ, ସେଇମାନେ କ'ଣ କେବେ ହେଲେ ଦଳିତଙ୍କର ସେବା କରିପାରିବେ? ଜମା ନୁହଁ, କେହି ସେବା ସେମିତି ସେବା ସେମିତି କରାଯାଏନି। ଏହାର ଅର୍ଥ ଆମେ ନିଜ ପାଇଁ ତାହେଲେ ଆମେ ସଂଗ୍ରାମ କରୁଥିଲେ, ସଂଗ୍ରାମ ମାନବ ସମାଜର କଲ୍ୟାଣ ପାଇଁ କରାଯାଏ। ଆଜି ମୋତେ ଆପଣ ପ୍ରଶଂସା କରୁଛନ୍ତି, କାଲି ଆପଣ ମୋତେ ନିନ୍ଦା କରୁଛନ୍ତି। ମଣିଷ ଏହା କରିବ, କେତେବେଳେ ସମ୍ମାନ ଦେବ, କେତେବେଳେ ସେ ନିନ୍ଦା ଦେବ, କିନ୍ତୁ ଏହାର ଅର୍ଥ ନୁହଁ ଧର୍ମ ପଥକୁ ପରିତ୍ୟାଗ କରିବା। ଆଉ ସେଇ ଧର୍ମ ପଥକୁ ପରିତ୍ୟାଗ ତମେ କରିଦେଇଛ। କର୍ଣ୍ଣ ବୁଝିପାରିଲା, ଜୀବନରେ ଏତେ ବଡ଼ ମୁଁ ଭୁଲ କରିଦେଲି, ଜୀବନକୁ ନଷ୍ଟ କରିଦେଲି, ଅନେକ ଶକ୍ତି ସାମର୍ଥ୍ୟ ଥିଲା ସମାଜରେ ପରିବର୍ତ୍ତନ ଆଣିବା ପାଇଁ, କିନ୍ତୁ ସମାଜରେ ପରିବର୍ତ୍ତନ ଆଣିପାରିଲିନି। ଇଏ ହେଉଛି ଭାଗବତ ଭାବରେ ଭାଗବତ। ଅତି ମନ ଦୁଃଖର ସହିତ ଦ୍ରୌପଦୀ ଆଜି ସେଇଠି ପଞ୍ଚପୁତ୍ରମାନେ ଶୋଇଛନ୍ତି ଯୁଦ୍ଧ ଶିବିରରେ, ବସିକି ଚିନ୍ତା କରୁଛନ୍ତି, ଏପଟେ ହସୁଛନ୍ତି ଖେଳୁଛନ୍ତି, ପୂର୍ବ କଥାକୁ ଟିକେ ଟିକେ ଚିନ୍ତା କରୁଛନ୍ତି। ଯୁଦ୍ଧ ଶେଷ ହେଇଗଲାଣି, କେତେ କିଏ ମରିଗଲେଣି, କାହାର ପୁତ୍ର ମରିଗଲେଣି, ତ କାହାର ସ୍ୱାମୀ ମରିଗଲେଣି, ତ କାହାର ମାମୁଁ ମରିଗଲେଣି, କିଏ କେତେ ମରିସାରିଲେଣି, କିନ୍ତୁ ଶେଷ ସମୟରେ ଚିନ୍ତା କରୁଛନ୍ତି। ଭଗବାନ କୃଷ୍ଣ ମୋତେ କହିଥିଲେ ସେଇଦିନ ଯେ ଯୁଦ୍ଧର ପରିସ୍ଥିତି, ଯେତେବେଳେ ମୁଁ ପଚାରିଥିଲି ଭଗବାନ କୃଷ୍ଣଙ୍କୁ, ହେ ପ୍ରଭୁ, ହେ ନଟନାଗର, ମୋତେ ତୁମେ କୁହ, ତୁମେ ସବୁ ଭବିଷ୍ୟତ ବର୍ତ୍ତମାନ ସବୁକିଛି ତମ ପାଖରେ ଜଣା, ତମେ ଥରେ କୁହ ଟିକେ ଏ ଯୁଦ୍ଧର ପରିଶେଷରେ କ'ଣ ଘଟିବ, କିଏ ବଞ୍ଚିବ କିଏ ମରିବ। ଭଗବାନ କୃଷ୍ଣ ସେଇଦିନ କହିଥିଲେ, ହାତରେ ପାଞ୍ଚଟି ପଥର ଧରେଇ ଦେଇଥିଲେ ଏବଂ କହିଥିଲେ, କ'ଣ ପ୍ରଭୁ, ଇଏ କାହିଁକି ଆପଣ ଏ ପାଞ୍ଚଟି ପଥର ମୋତେ ଦେଉଛନ୍ତି? ଦ୍ରୌପଦୀଙ୍କର ପ୍ରଶ୍ନ ଶୁଣି ଭଗବାନ କୃଷ୍ଣ କହିଥିଲେ, ହେ କୃଷ୍ଣ, ଏଇ ପାଞ୍ଚ ଜଣଙ୍କ ଛଡ଼ା ଆଉ କେହି ବଞ୍ଚିବେନି। ଦ୍ରୌପଦୀ କାନ୍ଦି ପକେଇଥିଲେ, ଏଭଳି ପରିସ୍ଥିତି ଆସିବ ଯେ କେହି ବଞ୍ଚିବେନି, କେବଳ ଏଇ ପାଞ୍ଚ ଜଣ ଯୁଦ୍ଧ କ୍ଷେତ୍ରରେ ଏଇ ପାଞ୍ଚ ଜଣ ବଞ୍ଚିବେ। ହଁ, ଏଇ ପାଞ୍ଚ ଜଣ ଯୋଦ୍ଧା ହିଁ ବଞ୍ଚିବେ। ହଠାତ୍ ମନେ ପଡ଼ିଗଲା, ବୁଲିବା ପାଇଁ ଆସିଛନ୍ତି, ଆନନ୍ଦ କରିବା ପାଇଁ ଆସିଛନ୍ତି, ମନକୁ ଠିକ କରିବା ପାଇଁ ଆସିଛନ୍ତି, କିନ୍ତୁ ହବ କ'ଣ, ଦ୍ରୌପଦୀ ଦୌଡ଼ୁଛନ୍ତି, ପଞ୍ଚପୁତ୍ର ଶିବିରରେ ଶୋଇଛନ୍ତି, ଏକଥାକୁ ଚିନ୍ତା କରି ଦ୍ରୌପଦୀ ଦୌଡ଼ୁଛନ୍ତି। ସେପଟେ ଅସୁସ୍ଥ ମା ଭାବିଛି, ଏ ଯୁଦ୍ଧ ଶିବିର ଭିତରେ ପାଞ୍ଚ ଜଣ ପଞ୍ଚୁ ପାଣ୍ଡବ ଶୋଇଛନ୍ତି, ଭୀମ ଅର୍ଜୁନ ନକୁଳ ସହଦେବ ଏବଂ ଯୁଧିଷ୍ଠିର, ଏ କଥା ଭାବି ଦେଇକି ସେ ଏକ ସର ମାରିଛନ୍ତି ପାଞ୍ଚ ପୁତ୍ରଙ୍କର, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ରଙ୍କର ମୁଣ୍ଡ କଟିଯାଇଛି। ଏହି ସମୟରେ ସେଇ ପାଞ୍ଚ ମୁଣ୍ଡକୁ କାଟିକି ଯେତେବେଳେ ମନେ ମନେ ଖୁସି ହେଇଯାଇ ଅସୁସ୍ଥ ମା ଫେରିଯାଇଛନ୍ତି ଦୁର୍ଯ୍ୟୋଧନଙ୍କ ପାଖକୁ, ଦୁର୍ଯ୍ୟୋଧନ ଦେଖି ପୁଛନ୍ତି, ତୁମେ କ'ଣ କଲ, ତୁମେ କାହାକୁ ମାରିଛ, ତମେ ଜାଣିଛ ତ ଇଏ ସବୁ ହଉଛନ୍ତି ମୋର ପୁତ୍ର, ମୋର ଉତ୍ତରଦାୟଦ ମାନଙ୍କୁ ତମେ ମାରି ଦେଇକି ଆସିଛ, ମୋତେ ମାରି ଦେଇଥିଲେ ମୁଁ ଖୁସି ହେଇଥାନ୍ତି, ତମେ କ'ଣ କଲ? ଦୁର୍ଯ୍ୟୋଧନ ଜୀବନ ସାରା ପାପ କରି କରି ଆସିଥିଲା, ହେ ଶେଷ ଜୀବନରେ ସେ ଯୋଉ ପଦେଟେ କଥା କହିଦେଲା ନା ଅସୁସ୍ଥ ମାଙ୍କୁ, ସବୁ କଲ ତମେ,
କାହିଁକି ଏ ପାଞ୍ଚ ଜଣ ପୁତ୍ରଙ୍କୁ ତୁମେ ମାରିଦେଲ, ଆମ କୂଳକୁ ବୁଡ଼େଇ ଦେଲ, ମୁଁ ସାରା ଜୀବନ କାଳ ଅଧର୍ମରେ ଜିଦ୍ କରି କରି ମୋ ଜିଦ୍ ପାଇଁ ମୋର ଅନେଶତ ଭାଇ ମରିଗଲେ, ମୁଁ ବି ଆଉ କିଛି ସମୟ ପରେ ମରିଯିବି, କେତେ କ'ଣ କିଏ ଲସ୍ କରି ପକେଇଲା, କ୍ଷତି କାହାର କ'ଣ ହେଇଗଲା। ତୁମେ ଶେଷରେ ତୁମେ ଏଇ କଥା କଲ, ତୁମେ ଗୁରୁପୁତ୍ର ହେଇକି ଏଇ କଥା କଲ, ଥରେ ମାତ୍ର ବିଚାର କଲନି ତୁମେ ନିଜକୁ। ଆତ୍ମ ସମୀକ୍ଷା କରୁଛନ୍ତି ଯନ୍ତ୍ରଣାରତ ହେଇଥିବା ପିତାମ ଭୀଷ୍ମ। ଆଉ ଏପଟେ ଦ୍ରୌପଦୀ ଫେରି ଆସିଲେ, ତାଙ୍କ ପଛେ ପଛେ ପଞ୍ଚୁ ପାଣ୍ଡବ ଆସୁଛନ୍ତି ନିଜର ପୁତ୍ରକୁ ଦେଖା କରିବା ପାଇଁ। ତାଙ୍କ ପଛେ ପଛେ ଭଗବାନ କୃଷ୍ଣ ଆସୁଛନ୍ତି। ସବୁବେଳେ ସବୁ କଥାକୁ ଜାଣିଥିବା କୃଷ୍ଣ ପଞ୍ଚୁ ପାଣ୍ଡବଙ୍କ ସହିତ ଆସୁଛନ୍ତି। ଦ୍ରୌପଦୀ ଦୌଡ଼ି ଦୌଡ଼ି ଆସୁଛନ୍ତି, ଦେଖୁଛନ୍ତି ତାଙ୍କର ପାଞ୍ଚ ପୁତ୍ରଙ୍କର ମୁଣ୍ଡ କଟି ଯାଇଛି, ଦେଖି ଦେଖି କାନ୍ଦୁଛନ୍ତି, କଣ ହେଇଗଲା। ଜୀବନରେ ଗୋଟିଏ ଗୋଟିଏ ଭୁଲ ପାଇଁ କେତେ କେତେ ଲୋକମାନେ ଦଣ୍ଡ ପାଉଛନ୍ତି, ସାମାନ୍ୟ ସାମାନ୍ୟ ଭୁଲ ପାଇଁ ଅନେକ ଦଣ୍ଡ ପାଉଛନ୍ତି, ଆମର ଛୋଟ ଛୋଟ ଅହଙ୍କାର ପାଇଁ ସାଧାରଣ ଲୋକମାନେ କେତେ ଦଣ୍ଡ ପାଉଛନ୍ତି। ଆମେ ଅହଙ୍କାର ପାଇଁ ଆମେ ପରମାଣୁ ବୋମା ତିଆରି କରୁଛୁ। ଯଦି ମୋର ଯୁବପିଢ଼ି ମାନେ, ମୋର ବୈଜ୍ଞାନିକ ପିଲାମାନେ ଯଦି ଶୁଣୁଥିବେ, ଯଦି ଭଲ ଭଲ ରାଜନୈତିକ ପିଲାମାନେ ଶୁଣୁଥିବେ, ଥରେ ବିଚାର କରିବେ। ଆମେ ନିଜର ଅହଙ୍କାର ପାଇଁ, ଆମେ ନିଜର ଦେଶର ପ୍ରତିପତ୍ତି ପାଇଁ, ଅନ୍ୟକୁ ଭୟ ଦେଖାଇବା ପାଇଁ ଆମେ ବଡ଼ ବଡ଼ କ୍ଷେପଣାସ୍ତ୍ର ତିଆରି କରିଦେଉଛେ। କ'ଣ ହେଉଛି ତାର ପରବର୍ତ୍ତୀ ଅବସ୍ଥା କ'ଣ ହେବ? ସମସ୍ତେ ଆମେ କ୍ଷେପଣାସ୍ତ୍ର ତିଆରି କରିଦେଉଛେ, ଶକ୍ତିଶାଳୀ ଦେଶ ବୋଲି ଆମେ କହିବା। ଏବେ ବି ଲୋକମାନେ ଅଛନ୍ତି ଖାଇବା ପାଇଁ ମୁଠେ ଖାଦ୍ୟ ପାଉନାହାନ୍ତି, ଯଦି ଆମେ ସମସ୍ତେ ସମସ୍ତଙ୍କୁ କହିଚାଲୁଛୁ ଶକ୍ତିଶାଳୀ, ଯଦି ଆମେ ଏତେ ଶକ୍ତିଶାଳୀ କହୁଛୁ, ତାହେଲେ କରୋନା ଭଳି ଏକ ରୋଗ ଆସିଲା, ଆମେ କାହିଁକି ତାର ସାମ୍ନା ତ କେହି କରିପାରିଲେନି, ସମସ୍ତେ ଘରେ ଲୁଚିଲେ। କିଏ କହୁଛି ମୋ ପାଖରେ ବହୁତ ଧନ ଅଛି, କିଏ କହୁଛି ମୋ ପାଖରେ ଧନ, ସମସ୍ତେ ଆମେ ଲୁଚିଲେ। କି ଗାଡ଼ି, କି ପ୍ଲେନ, ସବୁ ବନ୍ଦ ହେଇଯିବ ଯଦି ସିଏ ନ ଚାହିଁବେ। ସିଏ ଚାହିଁଲେ ସବୁକିଛି ବନ୍ଦ ହେଇଯିବ, ସିଏ ଚାହିଁଲେ ସବୁକିଛି ଚାଲିବ। ଏ ଅହଙ୍କାର କରିକି କିଛି ଲାଭ ନାହିଁ, ଏ ମିଥ୍ୟା ଅହଙ୍କାର ଦ୍ୱାରା କିଛି ଆମେ ପାଇପାରିବାନି। ଏସବୁକୁ ଏସବୁରୁ ଆମେ କେମିତି ବିରତି ରହିବା, ସେଇ କଥା ପାଇଁ ଆଜିର ଯୁବପିଢ଼ିମାନେ ଚିନ୍ତା କରିବା ଦରକାର। ନହେଲେ ସାଧାରଣ ଲୋକଗୁଡ଼ିକ କେବଳ ମୃତ୍ୟୁ ଶଯ୍ୟାରେ ପଡ଼ିକି ଛଟପଟ ହେବେ, ଆଉ ତା ଛଡ଼ା କିଛି ବାଟ ନାହିଁ। କହୁଥିବା କଥା ସମସ୍ତେ କହିପାରିବେ, କି ଯୋଉ କଥା ଦ୍ୱାରା ସମାଜ ପରିବର୍ତ୍ତନ ହବ, ସେଇ କଥା ଯଦି ଆମ ଭିତରୁ ନ ଆସିବ ନା, ବେପାର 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 ଭିତରେ ଆମେ ହଜିଯିବା, ଟଙ୍କା ଟଙ୍କା ଭିତରେ ହଜିଯିବା, ସେ ଟଙ୍କା କେତେବେଳେ ଆମ ସହିତ ଯିବନି। ଦ୍ରୌପଦୀ ଆଜି କାନ୍ଦୁଛନ୍ତି, ଜୀବନରେ କ'ଣ ପାଇଲେ କ'ଣ ହରେଇଲେ ଚିନ୍ତା କରୁଛନ୍ତି ପୁତ୍ରଙ୍କ ପାଖରେ, ଯେଉଁ ପୁତ୍ରଙ୍କୁ ସେ ବଡ଼ କରିଥିଲେ, ଯେଉଁ ପୁତ୍ରଙ୍କୁ ସେ ସ୍ନେହ ଶ୍ରଦ୍ଧା ଦେଇଥିଲେ, ଆଜି ସେଇ ପୁତ୍ରମାନେ ଆଜି ମୃତ୍ୟୁ ଶଯ୍ୟାରେ କାନ୍ଦୁଛନ୍ତି ଦ୍ରୌପଦୀ। ପଞ୍ଚୁ ପାଣ୍ଡବମାନେ ରାଗିଯାଉଛନ୍ତି, ରାଗିଲେ କ'ଣ ହବ, ଭଗବାନ କୃଷ୍ଣ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ନ ଜାଣିଲା ଭଳି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଦ୍ରୌପଦୀ ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି, ଦୁଃଖ କରୁଛନ୍ତି, ଏ ଦୁଃଖରେ ଫାଶି ଯାଉଥିବା ମଣିଷଟା କ'ଣ ବା କରିପାରିବ, ମାରିଛି କିଏ ମାରିଛି କିଏ, ବୁଝିବାରୁ ଜଣା ପଡ଼ିଲା ଯେ ଗୁରୁପୁତ୍ର ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥମା ହିଁ ମାରିଛନ୍ତି। ଅର୍ଜୁନ କହିଲେ ମୁଁ ଯାଉଛି ଧରି ଆଣିବି, ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଧରି କହିଲେ ତମେ ଯାଉଛି ଦ୍ରୌପଦୀ, ତମେ ବ୍ୟସ୍ତ ହୁଅ ନା, ତା ମୁଁ ତମେ ଯେଉଁ ଦଣ୍ଡ ଚାହିଁବ ମୁଁ ତାଙ୍କୁ ବଞ୍ଚିତ ଅବସ୍ଥାରେ ତମ ପାଖକୁ ଆଣିବି। ପ୍ରିୟ ସଜ୍ଜନ, ଏସବୁ ଗୋଟିଏ କଥା କହିବ ଆପଣମାନଙ୍କୁ, ଏ ଜୀବନ ଗୋଟିଏ ଏଭଳିଆ ନା, ଗଲା ପରେ ଆଉ ଫେରେନି। ଆମେ ସମସ୍ତେ ଚିନ୍ତା କରୁ,
ମୋ କତିରେ ଟଙ୍କା ମିଳୁ ମୁଁ ପରୋପକାର କରିବି, ମୋ କତିରେ ଏଇଆ ମିଳିଲେ ମୁଁ ସେୟା କରିବି, ଆମେ ଏମିତି କେଉଁ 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 ଶେଷ ଜୀବନର ଶେଷ ସମୟରେ ଆସିକି ଯେତେବେଳେ ପହଞ୍ଚି ଯାଉନା, ସେତେବେଳେ ଆମେ ଚିନ୍ତା କରୁ ମୁଁ କେତେ ହରେଇଲି କେତେ ପାଇଲି, ସମୟ କେତେବେଳେ କାହାକୁ ଅପେକ୍ଷା କରିନି କି କାହାକୁ ଅପେକ୍ଷା କରିବନି। ଭଗବାନ କୃଷ୍ଣଙ୍କ ସହିତ ଅର୍ଜୁନ ବାହାରିଗଲେ, କହିଲେ ଚାଲ ସେ ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥମା କୋଉଠୁ ଅଛି ନେଇ ଆସିବା, ଯେତେ ବାଟ ଚାଲିଲେ କ'ଣ ହବ, ସମୟ କାହାକୁ ଅପେକ୍ଷା କରି ନା ଆପଣଙ୍କୁ ନା ମୋତେ। ଆମେ ସେହି କଥାକୁ ଶୁଣିବା ଦରକାର, ଯେଉଁ କଥା ଶ୍ରବଣ କରିବା ଦ୍ୱାରା, ଯେଉଁ କଥାକୁ ଗାଇ ଉଠିବା ଦ୍ୱାରା ଆମ ଜୀବନ ହସି ଉଠିବ, ଆମ ପରିବାର ହସି ଉଠିବ ଏବଂ ଆମ ସଂସାର ହସି ଉଠିବ। ଭଜମନ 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 ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୁଡ଼ି ହରୁଠାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୁଡ଼ି ଥାରେ ଭଜମନ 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 ଭଜୁ ଥାରେ ଭାଗବତ କଥା ତୁନେ ଗାଇ ତୁନେ ବୁଣି ହରୁ ଥାରେ ଯଥା ତୁନେ ଗାଇ ମୁଣ୍ଡେ ବୁଣି ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ।